ମୋ କବିତାର ଶୀର୍ଷକ ସୁନେଲି କିରଣ। ତିମିର ବିନାଶୀ ଦିବାକର ଆସି ହାତ ଠାରି ଡାକିଲେଣି, ଦେଓମାଳି ପଛେ ଲୁଚି ରହିଥିଲେ ଦେଲେ ନିଶାକୁ ମେଲାଣି, ଦେଲେ ନିଶାକୁ ମେଲାଣି। ରକ୍ତିମ ଆଭାରେ ରଙ୍ଗାୟିତ ଧରା ସୁନ୍ଦର ପର୍ବତ ଶୋଭା, ଦୂରୁ ଦେଖିଦେଲେ ବିଞ୍ଚିଛି ସିନ୍ଦୁର, ଲାଗୁଥିଲା ମନ ଲୋଭା, ଲାଗୁଥିଲା ମନ ଲୋଭା। ଆସ୍ତେ ଆସ୍ତେ ମୁଣ୍ଡ ଚାଲିଥିଲେ ଟେକି, ସତେକି ସିନ୍ଦୁର ଟୋପା, ଚମତ୍କାର ଦୃଶ୍ୟ ଅବର୍ଣ୍ଣନୀୟ, ଗଗନ ରକ୍ତିମ ଆଭା, ଗଗନ ରକ୍ତିମ ଆଭା। ଦେଖୁ ଦେଖୁ ଭାନୁ ଦିଶିଲେ ସମ୍ପୂର୍ଣ୍ଣ, ଚାଲିଥିଲା ବଢ଼ି ତେଜ, ରକ୍ତିମ ଆଭାରୁ ସୁନେଲି କିରଣ, ପରିବର୍ତ୍ତନର ସଜ, ପରିବର୍ତ୍ତନର ସଜ। ଘୁଞ୍ଚିଲା ତମସା ହସିଲା ଦିବସ, ଉଠିଲା ଧରିତ୍ରୀ ନାଚି, ସୁନେଲି କିରଣ ସାରା ପୃଥିବୀକୁ ସାରିଥିଲା ଦେଇ ବିଞ୍ଚି, ସାରିଥିଲା ଦେଇ ବିଞ୍ଚି। ଭାସ୍କର ତେଜରେ ଜଳଚକ୍ର ପୁଣି ବୃକ୍ଷର ରନ୍ଧନ କ୍ରିୟା, ଅମ୍ଳଜାନ ପୁଣି ଅଙ୍ଗାରକାମ୍ଳର ସନ୍ତୁଳନର ପ୍ରକ୍ରିୟା, ସନ୍ତୁଳନର ପ୍ରକ୍ରିୟା। ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖନ୍ତି, ନାହିଁ ଉଚ୍ଚ ନୀଚ ଭେଦ, ମାଟିଠାରୁ ମା ସଭିଙ୍କୁ ସମାନ, ନଥାଏ କାହିଁ ପ୍ରଭେଦ, ନଥାଏ କାହିଁ ପ୍ରଭେଦ। ସମାନତା ବାର୍ତ୍ତା ବିଞ୍ଚି ଦିବସରେ ବାହୁଡ଼ନ୍ତି ମା କୋଳେ, ଗୋଧୂଳି ସମୟେ ପଶ୍ଚିମ ଆକାଶେ ସୁନେଲି କିରଣ ଢାଳେ, ସୁନେଲି କିରଣ ଢାଳେ। ଶିଖର ଉହାଡ଼େ ଧୀରେ ଧୀରେ ଲୁଚି ଯାଆନ୍ତି ଅର୍କଶ ତୋର, ପୁଣି ତେଜ କମି ରକ୍ତିମର ଆଭା ପ୍ରକାଶନ୍ତି ପ୍ରତିଥର, ପ୍ରକାଶନ୍ତି ପ୍ରତିଥର। ଛୁଆ ସାଥେ ବୁଢ଼ା ସମାନ ଅଟଇ, ଏଇ ତ ସଂସାର ସାର, ବୁଢ଼ାଙ୍କୁ ଛୁଆଙ୍କ ସମ ସ୍ନେହ ପାଳି, ରଖ ଯଶ ମହତ୍ୱର, ରଖ ଯଶ ମହତ୍ୱର। ଉଦୟ ଓ ଅସ୍ତ ସମାନ ଉଭୟେ, ଦିଅନ୍ତି ଶିକ୍ଷା ମିହିର, ବାଲ୍ୟ ବୃଦ୍ଧ ଆମ ଦୁର୍ଲଭ ସମ୍ପତ୍ତି, ମହତ୍ୱ ରଖ ତାଙ୍କର, ମହତ୍ୱ ରଖ ତାଙ୍କର, ମହତ୍ୱ ରଖ ତାଙ୍କର। ଧନ୍ୟବାଦ।